ଭିଡ଼ିଓରେ ଆମେ ପୁରୁଷୋତ୍ତମ କ୍ଷେତ୍ରର ମହାତ୍ମ୍ୟ ବିଷୟରେ ପଢ଼ିଥିଲା। ତ ପିଲାମାନେ ଆଜି ଆମେ ପଢ଼ିବା ନୀଳମାଧବ ଦର୍ଶନସ୍ୟ ସାରାଂଶ। ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଅଛି ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ, ନୀଳମାଧବ ଦର୍ଶନସ୍ୟ ସାରାଂଶ ବର୍ଣ୍ଣନମ୍ କୁରୁ ଅଥବା ଦ୍ୱିତୀୟ ଅଧ୍ୟାୟସ୍ୟ ସାର ବର୍ଣ୍ଣନମ୍ କୁରୁ। ଭଗବାନ ବିଷ୍ଣୁଙ୍କର ନିର୍ଦ୍ଦେଶ ପରେ ବ୍ରହ୍ମା ଶ୍ରୀକ୍ଷେତ୍ରକୁ ଆସି ଭଗବାନଙ୍କୁ ପୂର୍ବୋକ୍ତ ରୂପରେ ଦର୍ଶନ କଲେ। ଯେତେବେଳେ ସେ ହାତ ଯୋଡ଼ି ହର୍ଷପୂରିତ ନେତ୍ରରେ ଭଗବାନଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲେ, ହଠାତ୍ କେଉଁଠୁ ଗୋଟିଏ ତୁଷାର୍ତ କାକ ଆସି ସେହି ରୋହିଣ କୁଣ୍ଡରେ ଡୁବ ମାରି ଭଗବାନଙ୍କୁ ଦର୍ଶନ କଲା। ସେ ଭୂମିରେ ବାରମ୍ବାର ଗଡ଼ି ନିଜର କାକ ଦେହକୁ ପରିତ୍ୟାଗ କରି ଶଙ୍ଖ ଚକ୍ର ଗଦା ପାଣି ବିଗ୍ରହ ଧାରଣ ପୂର୍ବକ ପ୍ରଭୁଙ୍କ ପାର୍ଶ୍ୱଦେଶରେ ଅବସ୍ଥାନ କଲା। ବର୍ତ୍ତମାନ ଯେଉଁ ମନ୍ଦିର ରହିଛି, ସେହି ମନ୍ଦିରର ଦକ୍ଷିଣ ଭାଗରେ କାକଭୂଷଣ୍ଡ ନାମକ ଥିବା ବିଗ୍ରହ ବର୍ତ୍ତମାନ ସେଠାରେ ରହିଛନ୍ତି ଏବଂ ସେ କାକଭୂଷଣ୍ଡ ରୂପରେ ସେଠି ବିରାଜମାନ। କୋଉ ଦିଗରେ? ମନ୍ଦିରର ଦକ୍ଷିଣ ଦିଗରେ ବିରାଜମାନ। କାକ ଦେହಂ ସମୁତ୍ସୃଜ୍ୟ ଲୁଠମାନ ମୁହୂର୍ଚ୍ଛିତୌ ଶଙ୍ଖ ଚକ୍ର ଗଦା ପାଣି ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ। କାକର ଏହି ଅବସ୍ଥା ଦେଖି ବ୍ରହ୍ମା ଭାବିଲେ ଯେ ପୃଥିବୀ କ୍ରମଶଃ କ୍ଷୀଣ ହୋଇଯିବ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରର ମହିମା ଅଦ୍ଭୁତ, ଯେଉଁଠି ବିଷ୍ଣୁ ଭକ୍ତଙ୍କ ପାଇଁ କିଛି ମଧ୍ୟ ଦୁର୍ଲଭ ନୁହେଁ। ଏହାପରେ ବ୍ରହ୍ମା ଯେତେବେଳେ ମାଧବଙ୍କୁ ଧ୍ୟାନ କରନ୍ତି, ସେତେବେଳେ ଯମରାଜ ନିଜ ଅଧିକାର ଧ୍ୱଂସ ହେବାର ଦେଖି ଶ୍ରୀକ୍ଷେତ୍ରକୁ ଆସିଲେ ଓ ନୀଳାଚଳରେ ମାଧବ ଜଗନ୍ନାଥଙ୍କୁ ଦର୍ଶନ କରି ସାଷ୍ଟାଙ୍ଗ ପ୍ରଣିପାତ କଲେ। ତାପରେ ସେ ନାନା ଭାବରେ ଭଗବାନ ଜଗନ୍ନାଥଙ୍କୁ ସ୍ତୁତି କରି କହିଲେ, ହେ ଦେବେଶ୍ୱର, ଏ ଜଗତର ଆପଣ କର୍ତ୍ତା ହର୍ତ୍ତା ଦୈବ ବିଧାତା। ଆପଣ ଚନ୍ଦ୍ର ସୂର୍ଯ୍ୟ ରୂପରେ ଜଗତକୁ ଆଲୋକିତ କରୁଛନ୍ତି। ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଆପଣ ମୁରାରୀ ଓ ପ୍ରଣତ ଜନଙ୍କର ଅଶେଷ ପାପ ନାଶକ। ଆପଣଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଏପରି ନାନା ପ୍ରକାରର ସ୍ତୁତିରେ ଭଗବାନ ଶ୍ରୀପତି କିଏ? ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କର ପତି ଶ୍ରୀପତି ପ୍ରସନ୍ନ ହୋଇ ଲକ୍ଷ୍ମୀଙ୍କୁ ଯମରାଜଙ୍କୁ ବୁଝାଇବା ପାଇଁ ଇଙ୍ଗିତ କଲେ। ଲକ୍ଷ୍ମୀ ଯମଙ୍କୁ କହିଲେ, ହେ ଯମ, ତୁମେ ଯେଉଁ ଅଭିପ୍ରାୟରେ ଆମ୍ଭକୁ ସ୍ତୁତି କରୁଛ, ଏହି କ୍ଷେତ୍ରରେ ତାହା ଅତ୍ୟନ୍ତ ଦୁର୍ଲଭ। ତେଣୁ ଏହି କ୍ଷେତ୍ରକୁ ଛାଡ଼ି ଅନ୍ୟତ୍ର ଯାଅ ଓ ପ୍ରାଣୀଙ୍କର ପ୍ରାଣ ହରଣ କରି ନିଜର ଅଧିକାର ସାବ୍ୟସ୍ତ କର। ଯମ କହିଲେ, ହେ ମାତ, ଆପଣ ଯାହା କହିଲେ ତାହା ସତ୍ୟ। ଏହି ପୁରୁଷୋତ୍ତମ କ୍ଷେତ୍ର ପ୍ରାଣୀଙ୍କର ମୁକ୍ତିଦାୟକ, ଏହା ମୁକ୍ତିପ୍ରଦାୟକ ଅଟେ। ଏହି ପୁରୁଷୋତ୍ତମ କ୍ଷେତ୍ର, ଏହି ନୀଳାଚଳ କ୍ଷେତ୍ର କ'ଣ ଅଟେ? ମୁକ୍ତି ପ୍ରଦାନକାରୀ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରାଣୀ ଏଠାରେ ମୋକ୍ଷ ଲାଭ କରେ, କାରଣ ଜଗଦୀଶ୍ୱରଙ୍କର ଇଚ୍ଛା ନିରଙ୍କୁଶ। ଯଥା ଯଦାଦିଷ୍ଟଂ ସୁରେଶାନି କ୍ଷେତ୍ରମେତଦ୍ବିମୁକ୍ତିଦଂ ସାନ୍ନିଧ୍ୟାଦେବ ଦେବସ୍ୟ ଈଶ୍ୱରେଚ୍ଛା ନିରଙ୍କୁଶା। ତେବେ ଏହି କ୍ଷେତ୍ରରେ କେଉଁ କେଉଁ ତୀର୍ଥ ଅଛି ଓ ଏହି କ୍ଷେତ୍ରର ରହସ୍ୟ କ'ଣ ମୋତେ କୁହନ୍ତୁ। ତାହା ସବୁ ଜାଣି ଏହି କ୍ଷେତ୍ରର ସୀମା ତ୍ୟାଗ ପୂର୍ବକ ଅନ୍ୟତ୍ର ନିର୍ଭୟରେ ବିଚରଣ କରିବି। ଯମଙ୍କର ଏହି ଉକ୍ତିରୁ ଅଧ୍ୟାୟର ପରିସମାପ୍ତି ଘଟିଛି ଏବଂ ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହୋଇଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍ କେତୋଟି କଲେକ୍ସନ୍ କରିକି ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରୁଛି।